हारे ऋषि जीतिले भुवनेश्वर बछा है बरगढ़ धनु यात्रार नुआ कंस इंटरव्यू रे 22 प्रतिजोगी को पछरे पकाई बाजी मारिले भुवनेश्वर प्रधान पुणी चर्चा रे ब्रह्मपुर सिटी हॉस्पिटल मिलिलानी बेड वार्ड चटाण रे प्रसव डाक्तरों अवहेला को दायी गंजाम जिला मुख्य चिकित्सा अधिकारी तदंत निर्देश चाषी को हतादर ओबीसी कारबार को विरोध पूरी निमापड़ा ब्लॉक ऑफिस रे धसई पसिबा बेले पुलिस बीजेपी कर्मी खंड युद्ध नवरंगपुर रे मका चाषी को आंदोलन नमस्कार आपण देखुछन्ति जिला गुडी कर खबर जिला रिपोर्ट सरकारी डाक्टर खाना रे अवहेला बेड अभाव रु लेबर रूम परिवर्ते सिटी हॉस्पिटल वार्ड रे हेला प्रसव घटना को नै डाक्टरन को अवहेला को दाई करिछन्ति प्रसूतिंक संपर्कीय सेपडे मामलार तदंत निर्देश देले गंजाम जिला मुख्य चिकित्सा अधिकारी जननी सुरक्षा पई सरकार योजना परे योजना करछन्ति हेले यहार सफल रूपायन होई परनी କେଉଁଠି ରାସ୍ତା କଡ଼ରେ ପ୍ରସବ ହେଉଛି ତ ଆଉ କେଉଁଠି ଡାକ୍ତରଖାନା ବାରଣ୍ଡାରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରର ସିଟି ହସ୍ପିଟାଲରେ ହସ୍ପିଟାଲରେ ବେଡ୍ ଅଭାବରୁ ସାଧାରଣ ୱାର୍ଡର ଚଟାଣରେ ପ୍ରସବ କରିଛନ୍ତି ମହିଳା ସହରର ଉପକଣ୍ଠ ମୁନିସିପେଣ୍ଠ ଗାଁର ବବଲି ସାହୁ ସୋମବାର ରାତିରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତେବେ ବେଡ୍ ଅଭାବରୁ ଜେନେରାଲ ୱାର୍ଡରେ ଚଟାଣରେ ଶୋଇଥିଲେ ମହିଳା ପରେ ଏକ ବେଡ୍ ପାଇଁ ଡାକ୍ତରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ଶୁଣି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଶେଷରେ ସମସ୍ତଙ୍କ ସାମ୍ନାରେ ଶିଶୁକୁ ଜନ୍ମ ଦେଇଥିଲେ ମହିଳା ଆଉ କୋଉଠି ଗରିବ ଲୋକ ଆମେ ତ ଆଇଲୁ ରାତିରେ ଯେ କିଏ ତ ଆମ ଗୁହାରି ଶୁଣିଲେନି ଆମେ ତ ଆଗି ରହିଛୁ ତାହିଁରେ ଦେଖେତେ ଏଇ ପିଲାଟାକୁ ଭଲ କି ଉଚ୍ଚାର ହେଉଛି ଏ ନିଅ ନିଅ କର କର ବୋଲି ଡାକିରି କହତେ ନା କାଢ କାଢ ଏଇଠି ବୋଲି କହତେ ବାରଣ୍ଡାରେ ହେଇଗଲା ପେନ୍ ରାତି ଗୋଟେରେ ବଢିଛି ପେନ୍ ବଢିବା ପରେ ଯେତେବେଳେ ଡକ୍ଟର ସକାଳେ ଆସିଲେ ଡକ୍ଟର ଆମର ଅଞ୍ଜଳି ମ୍ୟାଡ଼ାମ ଆସିଲେ ସେତେବେଳେ ମୁଁ ଯାଇକିରି ମ୍ୟାଡ଼ାମଙ୍କୁ କହିଲି ସେ ଯେତେବେଳେ ରିପୋର୍ଟିଂ ଦେଖିଦେଲେ ମୋତେ ଯାହା ଯାହା ପଚାରିଲେ ମୁଁ କହିଲା ପରେ ତୁ ବହୁତ ଆଉ ଦେଖେଇ ହେଉଛୁ ତୁ ଯା ଯା ବଡ଼ ମେଡିକାଲ ନେଇଯା ଏଠି ତୋର କିଛି ହେବନି ମୁଁ ଛୁଇଁବିନି ମୁଁ ଟୋଟାଲ ଛୁଇଁବିନି ଡାକ୍ତରଙ୍କର ଏଭଳି ଅବହେଳା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା ଖବର ପାଇ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏଥିସହ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯଦି ସେଥିରେ ସେ ସେଥିରେ କିଛି ହସ୍ତକ୍ଷେପ କରିଥାନ୍ତି ବା ଡ୍ୟୁଟିରେ ଅବହେଳା କରିଥାନ୍ତି ନିୟମ ଅନୁସାରେ ସେମାନଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ ହଁ ଡେଫିନେଟଲି ଏ ବିଷୟରେ ଗୋଟେ ସରଗରମ ଏନକ୍ୱାରି ପାଇଁ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚୟ କରିବୁ ସେ ସମୟ ଭିତରେ ଯାହା ଯେମିତି ପଦକ୍ଷେପ ନିଆଯିବା କଥା ନିଆଯିବା ପାଇଁ ଆମେ ଚେଷ୍ଟିତ ରହିବୁ ଏମକେସିଜି ବାରଣ୍ଡାରେ ଶିଶୁ ଜନ୍ମ ଘଟଣା ପରେ ଏଭଳି ଘଟଣାର ପୁନରାବୃତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ ଇଟିଭି ନ୍ୟୁଜ୍ ପୁରୀ ନିମାପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ବିଭିନ୍ନ ଦାବି ନେଇ ବିକ୍ଷୋଭ ବେଳେ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି କର୍ମୀ ପୋଲିସ ଉପସ୍ଥିତିରେ ବ୍ୟାପକ ଭଙ୍ଗାରୁଜା କରିବା ଅଭିଯୋଗ ହୋଇଛି ଅନ୍ୟପଟେ ବ୍ଲକ ପ୍ରଶାସନ ଶାସକ ଦଳର ହାତ ବାରିଶି ସାଜିଥିବା କହିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସେପଟେ ଆଇନକୁ ହାତକୁ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି ନିମାପଡ଼ା ବ୍ଲକରେ ପ୍ରଶାସନିକ ସ୍ଥାଣୁତା ପିସି କାରବାର ଏବଂ ଦୁର୍ନୀତି ବିରୋଧରେ ବିକ୍ଷୋଭ ଚଳାଇଥିଲା ବିଜେପି ମାନେ ତାଙ୍କ ପାଖକୁ ନ ଯାଇ ବିଜୁ ଜନତା ଦଳର ଚେଲା ଚାମଚା ନେତାମାନଙ୍କ ସାଥିରେ ଘରେ ବସି ବିଜୁ ଜନତା ଦଳର କର୍ମୀମାନଙ୍କ ନାଁରେ ଚାଷୀମାନଙ୍କର କ୍ଷତିପୂରଣର ତାଲିକା ବନାଉଛନ୍ତି ତାର ପ୍ରତିବାଦ କରିବା ପାଇଁ ଆମେ ଲେଖା ଦେଇଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମ ଡିମାଣ୍ଡ ହେଉଛି ଯେ ଯେଉଁ ଚାଷୀର କ୍ଷତି ହେଇଛି କ୍ଷତିର ଭରଣ ପୋଷଣ ଚାଷୀକୁ ମିଳୁ ନାଇଁ ସେମାନେ ଦାୟୀପତ୍ର ଦେଇଛନ୍ତି ମୁଁ ତାକୁ ଗ୍ରହଣ କରିଛି ଦାବିପତ୍ରର ଯେଉଁ ସାତଟା ପଏଣ୍ଟ କହୁଥିଲେ ସାତଟା ପଏଣ୍ଟର ଡିଟେଲ ତାକୁ ଯାଇ ଯାହା ତାଙ୍କର ଅଭିଯୋଗ ହେଇଛି ତାକୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ
ନବରଙ୍ଗପୁରରେ ଜୋର ଧରିଲା ମକା ଚାଷୀଙ୍କ ଆନ୍ଦୋଳନ। ନିର୍ଦ୍ଧାରିତ ଦରଠାରୁ କମ୍ ଦାମରେ ମକା କିଣାଯିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସରକାର ମକାର ସର୍ବନିମ୍ନ ଦର 1450 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଚାଷୀଙ୍କଠାରୁ 1150 ଟଙ୍କାରେ ମକା କିଣାଯାଉଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଟ୍ରେଡରଙ୍କ ଉପରେ ଦୋଷ ଲଦିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ଟ୍ରେଡରମାନେ ଅବହେଳା କରୁଥିବାରୁ ତାଙ୍କ ବିରୋଧରେ ଜିଲ୍ଲାପାଳ ଏବଂ ରାଜ୍ୟ ସମବାୟ ବିଭାଗକୁ ଜଣାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଆର୍ଏମ୍ସି ସେକ୍ରେଟାରୀ ଯେଉଁ ପ୍ରକାର 1150 ଟଙ୍କାରେ ଯେଉଁ ଡିଲରମାନଙ୍କୁ କହୁଛନ୍ତି ନେବା ପାଇଁ, ସେଇଟା ଆମେ ଦେଇପାରିବୁ ନାହିଁ। ଆଗାମୀ ଦିନରେ ଯଦି 1425 ସରକାର ଦେବେ ନାହିଁ, ପ୍ରଶାସନକୁ ଆମେ 3 ଦିନର ମହଲତ ଦେଇଛୁ। 3 ଦିନ ଭିତରେ ଯଦି ସରକାର ଏହାର କିଛି ଶୁଣିବେ ନାହିଁ, ଚତୁର୍ଥ ଦିନ ଆମର ଚାଷୀ ଆମେ ସମସ୍ତେ ରାଜରାସ୍ତାକୁ ଉତରିବୁ। ଆମର ଏନ୍ଏମ୍ଏଲ୍ ସଂସ୍ଥା ସେ ତାର ବିଲ୍ଡିଂ କରିଛି 1125। ଏ କଥା ଆମେ ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ନଜରକୁ ଏ କଥା ଆଣିଛୁ। ଆପଣଙ୍କର ଯେଉଁ 1425 ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ଯେଉଁ 1125ରେ ବିଲ୍ଡିଂ କରୁଛି ଏନ୍ଏମ୍ଏଲ୍, ସେଥିପାଇଁ ତାଙ୍କ ନଜରକୁ ଆଣିଛୁ। ସେମାନେ କହିଛନ୍ତି ଅତି ଶୀଘ୍ର ଆମେ ଆର ତୁରନ୍ତ ପଦକ୍ଷେପ ନେବୁ, ଯେଉଁଟାକି ଚାଷୀର। ଦାଦନ ସମସ୍ୟାରୁ ମୁକୁଳି ପାରୁନି ରାଜ୍ୟ। ରୋଜଗାର ଅଭାବରୁ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଯାଇ ଦାଦନ ଖଟୁଛନ୍ତି ଲୋକେ। ଗୁଜରାଟରେ ଶୋଷଣର ଶିକାର ହେଉଛନ୍ତି ବାଲେଶ୍ୱର ବସ୍ତାର 12 ଯୁବକ। ସେମାନଙ୍କୁ ଫେରାଇ ଆଣିବା ଲାଗି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ରୋଜଗାର କରିବା, ପରିବାର ପ୍ରତିପୋଷଣ କରିବା, ଏହି ଲକ୍ଷ୍ୟ ନେଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଆଉ ଫେରି ନାହାନ୍ତି 13 ଜଣ ଯୁବକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଦଲାଲ ମାଧ୍ୟମରେ ଗୁଜରାଟ ଯାଇ ଆଉ ସେମାନେ ଘରକୁ ଫେରି ନାହାନ୍ତି। ମାସ ମାସ ହେଲାଣି ପରିବାର ଲୋକଙ୍କ ସହ ସମ୍ପର୍କରେ ନାହାନ୍ତି। ଏପଟେ ସେମାନଙ୍କ ପରିବାର ପ୍ରଶାସନ ପାଖରେ ଗୁହାରି ପରେ ଗୁହାରି କରି ଚାଲିଛନ୍ତି। ଅଭିଯୋଗ କରିଛନ୍ତି ସେମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଛି, ମାସିକ ଦରମା ମଧ୍ୟ ଦିଆଯାଉନି। ସିଏ 8 ମାସ ହେଲା ନେଇଯାଇଛି, ଗୋଟେ ଦରମା ପାଇବାର ନାହିଁ, ଆଉ ଆମମାନଙ୍କ ପାଖରେ ତ ପଇସା ପଠି ନାହିଁ। ସେ ତାକୁ ପିଟୁଛନ୍ତି, ମାରୁଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେଥିପାଇଁ ଆମର ଥାନାରେ ବି ଏଫଆଇଆର ପକେଇଥିଲେ, ଥାନାବାଲା କିଛି ଶୁଣିଲେ ନାହିଁ। ଆମେ ଆମେ ଆପତ୍ତ କରିଛୁ ତମ ଏଇ ପାଖରୁ ସାର୍, ଆମ ଛୁଆମାନଙ୍କୁ କେମିତି ମୁକୁଳି ଆଣିବା ସେଇ କଥା ଭାବ, ସେଇ କଥା ଆମେ କହୁଛେ। 8 ମାସ ହେଲା ଯାଇଛନ୍ତି, ପଇସା କୁଡ଼ି କିଛି ଦେଉନାହାନ୍ତି, ବହୁତ ପିଟାମରା କରୁଛନ୍ତି। ସୁବିଧା ମାରଣ୍ଡି କ'ଣ ପଇସା ପତ୍ର ନେଇକି ପଳେଇ ଆସିଛି, ସିଏ ଆଉ 3-4 ମାସ ହେଲା ସେଠିକି ଯାଉନାହିଁ। ତାକୁ ଆମେ ଭେଟ ହେଲାରୁ ତାକୁ କହିଲାରୁ ସେ ଗାର୍ଡିଆନ ମାନେ ସବୁ ଭେଟିଲେ, ସିଏ କହିଲା ମୁଁ ଯାଉଛି ତୁରନ୍ତ ପିଲାଙ୍କୁ ପଠାଇଦେବି। ତାପରେ ସିଏ କୁଆଡ଼େ ଫେରାର ହେଇଯାଇଛି, ଏବେ ସୁଦ୍ଧା ସେଠି ପହଞ୍ଚି ନାହିଁ। ପିଲାମାନେ ଫୋନ କଲାରୁ ସେ ଫୋନ ବି ତାଙ୍କୁ ସବୁ ଛଡ଼ା ହେଉଛି, ପିଟାମରା ଚାଲିଛି। ଗୁଜରାଟରେ ଫସି ରହିଥିବା ନିଜର ଆତ୍ମୀୟଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ କାକୁତି ମିନତି କରିଛନ୍ତି ପରିବାର। ସେପଟେ ଏଭଳି ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଶ୍ରମ ଅଧିକାରୀ। ଏନେଇ ଶ୍ରମ କମିଶନରଙ୍କୁ ଜଣାଯିବ ବୋଲି ସେ କହିଛନ୍ତି। ଯେଉଁ ଜଣେ ଷ୍ଟାଫ୍ ଥିଲେ, କାଲି ଆମର ନୀଳଗିରିରେ ପ୍ରୋଗ୍ରାମ୍ ଥିଲେ, ନିର୍ମାଣ ଶ୍ରମିକ ଯେଉଁ କାର୍ଡ଼ ବଣ୍ଟନ ବେନିଫିଟ୍ ବଣ୍ଟନ ଥିଲା, ସବୁ ଷ୍ଟାଫ୍ ସବୁ ନୀଳଗିରିରେ ଥିଲେ। ଆମର ଜଣେ କ୍ଲାସ୍ 4 ଏମ୍ପ୍ଲୟି, ତାଙ୍କୁ ସେ ଦେଇକି ଯାଇଛନ୍ତି। ଆଜି ଏଇଟା ଆମେ ଦେଖୁ, ଆଜି ଏଇଟା ଆମ ହସ୍ତଗତ ହେଇଛି, ତାଙ୍କ ଥ୍ରୁ ଆମେ ଆଜି ପାଇଲୁ। ସେନ ଯେଉଁ ଅନୁସାରେ ନିୟମ ଅନୁସାରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ମୁଁ ଆଜି ମଧ୍ୟ ମୋ ବ୍ୟକ୍ତିଗତ ସ୍ତରରେ ଜିଲ୍ଲାପାଳଙ୍କୁ ଭେଟିବି ସନ୍ଧ୍ୟାବେଳେ ଇସ୍ୟୁକୁ ନେଇକି। ଆମେ ଅନୁରୋଧ କରିବୁ କି ଯେଉଁ 13 ଜଣ ଫସିକି ରହିଛନ୍ତି ଗୁଜରାଟରେ, ତାଙ୍କୁ କେମିତି ଭଲରେ ଉଦ୍ଧାର କରାଯାଉ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁ। ବାଲେଶ୍ୱର ଜିଲ୍ଲାରୁ କେତେ ଶ୍ରମିକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ତାର ହିସାବ ନାହିଁ। ଏଭଳି ସ୍ଥଳେ ଫସି ରହିଥିବା ଶ୍ରମିକଙ୍କର କ'ଣ ହେବ ଭାଗ୍ୟ ଓ ଭବିଷ୍ୟତ, ଶ୍ରମିକଙ୍କୁ କିଭଳି ଭାବେ ମୁକୁଳାଯିବ ତାକୁ ନେଇ ପରିବାର ଲୋକ ଏବେ ସନ୍ଦେହ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ଏଭଳି ସ୍ଥିତିରେ ଚାଲିଛି ଯାହାକୁ ନ କହିବା ଭଲ। ଆଉ ଗୁଜରାଟରେ ଶ୍ରମିକ ନିର୍ଯାତ ଶ୍ରମିକଙ୍କୁ କିଭଳି ମୁକୁଳାଯିବ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ଇଟିଭି ନ୍ୟୁଜ୍। ବରଗଡ଼ରେ ରାଜ କରିବେ ଭୁବନେଶ୍ୱର ମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂଆ କଂସ ଭାବେ ଚୟନ ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। କଂସ ଇଣ୍ଟରଭ୍ୟୁରେ 22 ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ଭୁବନେଶ୍ୱର। କଂସ ଚୟନ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ 30 ପ୍ରତିଯୋଗୀ, କିନ୍ତୁ ଆଜି ଇଣ୍ଟରଭ୍ୟୁରେ ଆସିଥିଲେ 23 ଜଣ।
ସେ ଭିତରେ ପ୍ରମୁଖ ଦାବିଦାର ଥିଲେ ଦୁଇ ପୂର୍ବତନ କଂସ ଋଷିକେଶ ଭୋଇ ଏବଂ ଗୋପାଳ ସାହୁ। ପାଞ୍ଚ ଜଣିଆ ଚୟନ କମିଟିଙ୍କ ସମ୍ମୁଖରେ ସଂଳାପ କହିଥିଲେ 23 ପ୍ରତିଯୋଗୀ। ତେବେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲେ ବରଗଡ଼ର ଭୁବନେଶ୍ୱର ପ୍ରଧାନ। 1999 ଏବଂ 2000 ମସିହାରେ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଭୁବନେଶ୍ୱର। ବରଗଡ଼ କଂସ ପାଇଁ ମନୋନୀତ ହୋଇଥିବା ଭୁବନେଶ୍ୱର ପ୍ରଧାନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆଜି ଯେଉଁ ଘୋଷଣା କରାଗଲା ପରେ ସେ ବହୁତ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭୁବନେଶ୍ୱର ପ୍ରଧାନଙ୍କର। ଭୁବନେଶ୍ୱର ବର୍ତ୍ତମାନ ବରଗଡ଼ର ଯେଉଁ ଅଞ୍ଚଳର ମୁଖ୍ୟତଃ ମଥୁରାର ଅଧୀଶ୍ୱର ହେବାକୁ ଯାଉଛନ୍ତି, କେମିତି ଫିଲିଂ ଲାଗୁଛି? ବହୁତ ବହୁତ ଖୁସି ଲାଗୁଛି। ଆଜିର ମୋ ଉତ୍ସାହ ଉଦ୍ଦୀପନା ମୁଁ ନିଜେ ମୋତେ କେମିତି ଲାଗୁଛି ମୁଁ ନିଜେ ଚିନ୍ତା କରିପାରୁନି। ବିଗତ ବର୍ଷ ମାନଙ୍କରେ ମୁଁ ତ କଂସ ଭୂମିକା ଅଭିନୟ କରିଥିଲି ଏବଂ ଅନେକ ବର୍ଷକୁ ମୁଁ ଅପେକ୍ଷା କରିଥିଲି, ଦୀର୍ଘ 17 ବର୍ଷକୁ ଆଉ ଥରେ କେବେ ମୁଁ ସୁଯୋଗ ପାଏ ବରଗଡ଼ ଧନୁଯାତ୍ରାରେ। କିନ୍ତୁ ଠାକୁର ଏ ବର୍ଷ ମୋ ଡାକ ଶୁଣିଛନ୍ତି ଏବଂ ମୋତେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ସମସ୍ତଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଢାଳି ହେଇଛି। ତେଣୁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆଗରୁ ଆପଣ ଦୁଇ ଥର ମହାରାଜ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇସାରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ଅଛି, ବିଭିନ୍ନ ସ୍ଥାନରେ ମଧ୍ୟ ତାର ଆଗରୁ କରୁଥିଲେ, ଏବେ ବି ଅନୁମୋଦିତ ହୋଇଥିଲେ, ଏଥର କ'ଣ ନୂଆ ଦେଖାଇବେ ବୋଲି ଭାବୁଛନ୍ତି? ହଁ, ମୁଁ ବିଶ୍ୱବାସୀଙ୍କୁ ବରଗଡ଼ ଅଞ୍ଚଳବାସୀକୁ ନୂଆ ସଳାପ, ନୂଆ ହସ ଏବଂ ପୌରାଣିକ କଥାବସ୍ତୁକୁ ନେଇ ବିଭିନ୍ନ ପ୍ରକାର ଡାଏଲଗ୍, ନୂତନ ନୂତନ ଡାଏଲଗ୍ ମୁଁ ନିଶ୍ଚୟ ପ୍ରଦର୍ଶନ କରିବି ଏବଂ ବିଶ୍ୱବାସୀଙ୍କୁ ମୁଁ ଦେଖାଇଦେବି କଂସ କିଏ, କଂସ ଚରିତ୍ର କ'ଣ। ଆଉ କିଛି ଦିନ ରହିଲା ଆପଣଙ୍କର ରାଜୁତି ଆରମ୍ଭ ହେବ, ତେବେ ଆଜିଠାରୁ କ'ଣ ଆପଣ ଚେତାବନୀ ଦେବାକୁ ଚାହିଁବେ କୃଷ୍ଣଙ୍କୁ? କୃଷ୍ଣଙ୍କୁ ମୁଁ ଚେତାବନୀ ଦଉଛି, ହେ କୃଷ୍ଣ, ପ୍ରକୃତରେ ଦ୍ୱାପର ଯୁଗରେ ତୁହି ଯଦି ସ୍ୱୟଂ ନାରାୟଣ, ଯାତ୍ରାର ଅନ୍ତିମ ଦିବସରେ ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦେବୁ ମୋତେ ଦ୍ୱାପର ଯୁଗରୁ। ପୁରୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରିପେଡ୍ ଅଟୋ ସେବା। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ରେଳ ଷ୍ଟେସନଠାରୁ ଆରମ୍ଭ ହେବାକୁ ଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5ଟି ଜାଗାରେ କରାଯିବାକୁ ନିଷ୍ପତ୍ତି ହୋଇଛି। ପୁରୀରେ ଶୃଙ୍ଖଳିତ ହେବ ଅଟୋ ସେବା, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ପ୍ରିପେଡ୍ ଅଟୋ ସେବା। ପ୍ରାଥମିକ ପର୍ଯ୍ୟାୟରେ ରେଳ ଷ୍ଟେସନରୁ ଆରମ୍ଭ ହେବ ଏହି ସେବା, ପରେ ଆଉ 5ଟି ଜାଗାରେ ଏହାକୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଡିସେମ୍ବର 7ରୁ ଆନୁଷ୍ଠାନିକ ଭାବରେ ଅଟୋ ଏବଂ ଟ୍ୟାକ୍ସିକୁ ନେଇ ହେବ ପ୍ରିପେଡ୍ ସେବା। ମାସ 7 ତାରିଖରୁ ଆମର ପ୍ରିପେଡ୍ ସିଷ୍ଟମ ଆରମ୍ଭ କରାଯିବ। ତା ପାଇଁ ପ୍ରଥମ ପର୍ଯ୍ୟାୟରେ ରେଲୱେ ଷ୍ଟେସନରୁ ଆମେ ପ୍ରିପେଡ୍ ସର୍ଭିସ୍ ଫେସିଲିଟି ଆରମ୍ଭ କରିବୁ। ତା ପାଇଁ ଯେଉଁ ଆମର ଟ୍ୟାକ୍ସି ଆଉ ଅଟୋର ଦୁଇଟାର ଆମ ପ୍ରିପେଡ୍ ସର୍ଭିସ୍ ରହିବ। ତା ପାଇଁ ଆଉ ପର୍ଯ୍ୟାୟକ୍ରମେ ଏହାର ସଫଳତା ପରେ ପର୍ଯ୍ୟାୟକ୍ରମେ ଆମେ ଜିଲ୍ଲାରେ ପୁରୀ ସହରର ଅନ୍ୟ ଅଞ୍ଚଳରେ ବି ଏଇଟା ଲାଗୁ କରିବୁ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଟୋ ଏବଂ ଟ୍ୟାକ୍ସି ସଂଘଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ହୋଇଛି। ସମସ୍ତଙ୍କୁ ଡ୍ରେସ୍ କୋଡ୍ ପ୍ରଦାନ ପାଇଁ ସଂଘମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମଧ୍ୟ ପ୍ରିପେଡ୍ ସେବା ଆରମ୍ଭ ହୋଇଥିବା ବେଳେ ଅର୍ଥର ହିସାବ ପ୍ରଶାସନ ପାଖରେ ନାହିଁ, ତେଣୁ ପୁଣି ଥରେ ଏହି ସେବା ପ୍ରଚଳନକୁ ନେଇ ସନ୍ଦେହରେ ଅଟୋ ଏବଂ ଟ୍ୟାକ୍ସି ଚାଳକ ସଂଘ। ଯାହାର କି ଆବଶ୍ୟକତା ଆମେ ସମସ୍ତେ ଅନୁଭବ କରୁଥିଲୁ ଏବଂ ଆଜି ସେଇଥିପାଇଁ ବୈଠକ ହେଉଥିଲା ଯେ ପୁରୀ ଆମେ ପୁଣି ରେଲୱେ ଷ୍ଟେସନରୁ କେମିତି ପ୍ରିପେଡ୍ ଅଟୋ ଏଠିକି ଆସୁଥିବା ଯାତ୍ରୀମାନେ ଏବଂ ପର୍ଯ୍ୟଟକମାନେ ଯେମିତି ଶୋଷଣର ଶିକାର ନ ହେବେ ଏବଂ ସୁବିଧାରେ ତାଙ୍କର ଗନ୍ତବ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବେ, ସେଥିପାଇଁ ସେ ବ୍ୟବସ୍ଥା ପୁଣି ପୁନଃ ଚାଲୁ କରିବା ପାଇଁ ଆଜି ନିଷ୍ପତ୍ତି ହୋଇଛି। ଯେଉଁ ସିଷ୍ଟମରେ କରିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ପ୍ରଶାସନିକ କଳ ମାଧ୍ୟମରେ ଚାଲିବ, ତା ଭିତରେ ମହାସଂଘର ସେଭଳି କିଛି ରୋଲ୍ ରହିବ ନାହିଁ। ଆଉ ମହାସଂଘର କୌଣସି ରୋଲ୍ ନଥାଏ, କେବଳ ପ୍ରଶାସନିକ କାଇଦା କଟକଣା ଆମ ଉପରେ ଅଟୋ ଡ୍ରାଇଭରଙ୍କ ଉପରେ ଲାଗୁ କରାଯାଇଛି। ଆଉ ସେଥିପାଇଁ ସମସ୍ତ ଅଟୋ ଚାଳକ ମଧ୍ୟ ଏଥିରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ସେପଟେ ଡିସେମ୍ବର 3ରେ ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍। ନୟାଗଡ଼ରେ ମାତିଛନ୍ତି ଲୁଟେରା। ମାସକ ଭିତରେ ସହରର 8ଟି ସ୍ଥାନରୁ ବଡ଼ ଧରଣର ଲୁଟ୍ ହୋଇଛି। ଘରେ ପଶି ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଦିନ ଦ୍ୱିପହରରେ ବି କବାଟ ଭାଙ୍ଗି ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକ। ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ସହରବାସୀ। ଅନ୍ୟପଟେ ସମସ୍ତ ଘଟଣାର ତଦନ୍ତ ଚାଲୁଛି। ଲୁଟେରାଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଥିବା ଟାଉନ୍ ଥାନା ଆଇଆଇସି କହିଛନ୍ତି। ଆମ ବେଡ୍ରୁମ୍ ଯାଇ ଦେଖିଲା ବେଳକୁ ଆର୍ମିର ତଡ଼ା ହୋଇଛି, ଲକର୍ ବି ତଡ଼ା ହୋଇଛି,
ତା ଭିତରେ ଥିବା 30 ଭରିର ସୁନା ଅଳଙ୍କାର ଗୋଟିଏ ହୀରାମୁଦି ପ୍ରାୟ 10 ଭରିର ରୂପା ଅଳଙ୍କାର ଚୋରି ହୋଇଯାଇଛି। ସୁରକ୍ଷିତ ଆଦୌ ନୁହୁଁ ଆମେ, ବିଶେଷତଃ ଆମେ ଯେଉଁମାନେ ବରିଷ୍ଠ ନାଗରିକ ଅଛୁ ଆଦୌ ସୁରକ୍ଷିତ ମଣୁନୁ। ହଁ, ଏଇଟା ବଗଲାରୀ ତ ହେଇଛି, ଏତେ ସମୟରେ ଯେମିତି ଆମର ଇନଭେଷ୍ଟିଗେସନ୍ ହେବା କଥା କରାଯାଉଛି, ପେଟ୍ରୋଲିଂ କରାଯାଉଛି ଏବଂ ପୁରୁଣା ଦାଗୀମାନଙ୍କ ମୂଳକୁ ରେକର୍ଡ ସବୁ ଖୋଜାଯାଉଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆମେ ଆଶାବାଦୀ। ନବରଙ୍ଗପୁରରେ ଚାଞ୍ଚଲ୍ୟ, ଘରେ ପଶି ଠିକାଦାର ପ୍ରଦୀପ ଅଗ୍ରୱାଲଙ୍କୁ ହତ୍ୟା। ଟାଉନ୍ ଥାନା ଅଞ୍ଚଳର ଆର୍କେ କଲୋନୀରେ ଏଭଳି ଘଟଣା ଘଟିଛି। ଅପରାହ୍ନରେ ତିନି ଦୁର୍ବୃତ୍ତ ପ୍ରଦୀପଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମାତ୍ର 10 ବର୍ଷ ପୂର୍ବେ ଦେଶରେ ନୂଆକରି ଆରମ୍ଭ ହୋଇଥିଲା ଫୁଟବଲ ଟେନିସ୍। ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏହି ଖେଳର ଲୋକପ୍ରିୟତା, ଯାହାର ପ୍ରମାଣ ମିଳିଛି ଢେଙ୍କାନାଳରେ ଅନୁଷ୍ଠିତ ହେଉଥିବା ଅଷ୍ଟମ ଜାତୀୟ ଟେନିସ୍ ଫୁଟବଲ ଚାମ୍ପିୟନ୍ସିପ୍ରେ। ଭିନ୍ନ ଏହି ଖେଳ ପାଇଁ ବଢ଼ିଛି ଖେଳାଳିଙ୍କ ରୁଚି, ଦେଖିବା ଇଟିଭିର ସ୍ୱତନ୍ତ୍ର ଉପସ୍ଥାପନା। ଟିକେ ଦେଖନ୍ତୁ ଏ ଖେଳକୁ, ଟେନିସ୍ର କୋର୍ଟ ଭିତରେ ଚାଲିଛି ଫୁଟବଲର ଖେଳ। ଦେଖିଲା ବେଳକୁ ଅଜବ ଲାଗୁଛି ନା, ଖେଳର ନାଁ ହେଉଛି ଫୁଟବଲ ଟେନିସ୍। ଢେଙ୍କାନାଳ ଷ୍ଟାଡିୟମରେ ଚାଲିଛି ଏ ଅଜବ ଖେଳର ପ୍ରତିଯୋଗିତା, ଭାଗ ନେଇଛନ୍ତି ଦେଶ ବିଦେଶର ଅନେକ ଖେଳାଳି। ସିଙ୍ଗିଲ, ଡବଲ, ଟ୍ରିପଲ ଏବଂ ମିକ୍ସ ଡବଲ କାଟେଗୋରି ଅଛି, ଯେଉଁ କାଟେଗୋରି ମାନେ କି ହାତକୁ ଛାଡ଼ିକି ଆଉ ସମ୍ପୂର୍ଣ୍ଣ ପାର୍ଟ ବଡିର ୟୁଜ୍ ହେଇପାରିବ ବଲ୍ ମାରିବାରେ, ଏବଂ ତିନିଟା ହ୍ୟାଣ୍ଡରେ ହିଁ ପାର୍ କରିବେ, ତିନି ଥରରେ ହିଁ ପାସ୍ କରିବେ, ଏବଂ ମ୍ୟାଚ୍ ବେଳେ ଗୋଟେ ଡ୍ରପ୍ ଆଲାଉ ଅଛି। ସ୍ୱିଜରଲ୍ୟାଣ୍ଡରେ ସୃଷ୍ଟ ଏହି ଖେଳ ୟୁରୋପୀୟ ଦେଶରେ ବେଶ ଆଦୃତ, ଏବେ ତ ଭାରତରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଇଲାଣି। ଖେଳରେ ଫୁଟବଲକୁ ଏକ 9x18 ଫୁଟରେ ଖେଳାଯାଇଥାଏ। ଖେଳର ବିଭିନ୍ନ ବିଭାଗ ମଧ୍ୟ ରହିଛି। ଖେଳରେ ସାଧାରଣତଃ ଫୁଟବଲ ବ୍ୟବହାର ହେଉଥିବା ବେଳେ ହାତ ବ୍ୟତୀତ ଅନ୍ୟ ଅଙ୍ଗର ମଧ୍ୟ ବ୍ୟବହାର ହୋଇଥାଏ। ବହୁତ ଇଣ୍ଟରେଷ୍ଟିଙ୍ଗ ୟେ ଗେମ୍ ରହେଗା ଔର ଆଗେ ଭି ମୈଁ ଚାହୁଁଗି ଇସକୋ କଣ୍ଟିନ୍ୟୁ କରୁଁ। ଔର 65 କଣ୍ଟ୍ରି ଖେଲ୍ ରହି ହୈ ଇସଲିଏ ଇଣ୍ଡିଆ ମେଁ ଅଲ୍ ଓଭର ଇଣ୍ଡିଆ ମେଁ ୟେ ଅଚ୍ଛା ଅଭି ଡେଭଲପ୍ କର ରହେ ଔର ୟେ ସ୍କୁଲ ଗେମ୍ସ ମେଁ ଭି ଇନକ୍ଲୁଡ ହୈ ଇସଲିଏ ଅଚ୍ଛା ଅପରଚୁନିଟି ହୈ। ଫୁଟବଲ ଅଛି ଆଉ ଟେନିସ୍ କୋର୍ଟ କମ୍ବାଇନ୍ଡ ଅଛି ଆଉ ମତେ କୋଚିଂ ଏଇଠି ବି ଆମର 15 ଦିନ ହେଲା କୋଚିଂ କରାଯାଇଛି, ସବୁ ଭଲ କୋଚିଂ କରିଛୁ ଆଉ ସବୁ ଭଲ ଫାସିଲିଟି ବି ଅଛି। ମାତ୍ର 10 ବର୍ଷ ପୂର୍ବରୁ ଦେଶରେ ଫୁଟବଲ ଟେନିସ୍ ଖେଳ ଆରମ୍ଭ ହୋଇଥିଲା। ମାତ୍ର ଢେଙ୍କାନାଳରେ ଅଷ୍ଟମ ଜାତୀୟ ଚାମ୍ପିୟନ୍ସିପ୍ରେ 18 ଗୋଟି ଦଳ ଭାଗ ନେବା ଏହାର ଲୋକପ୍ରିୟତାକୁ ପ୍ରମାଣ କରୁଛି। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଇଟିଭି ନ୍ୟୁଜ୍। ସେ ଜଣେ ନିଆରା ମଣିଷ, 40 ବର୍ଷ ଧରି ଅନବରତ ଭାବେ ଲଗାଇ ଚାଲିଛନ୍ତି ଗଛ। 80 ବର୍ଷ ବୟସରେ ମଧ୍ୟ ସେ ଗଛ ବାହାଘର ଆୟୋଜନ କରିବା ସହ ବୃକ୍ଷକୁ ପଢୁଆଁ କରିଥାନ୍ତି। କେନ୍ଦୁଝର ଅଳତି ଗାଁର ଏହି ନିଆରା ମଣିଷ ବିଷୟରେ ଦେଖନ୍ତୁ ଇଟିଭିର ବିଶେଷ ରିପୋର୍ଟ। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଗାଁରେ ରହନ୍ତି ଜଣେ ନିଆରା ମଣିଷ, ନା ଘନଶ୍ୟାମ ସାହୁ। ବୟସ 80 ଟପିଲାଣି, ନିଶା ହେଲା ଗଛ ଲଗାଇବା। ଗତ 40 ବର୍ଷ ଧରି ଗଛ ଲଗାଉଛନ୍ତି ଘନଶ୍ୟାମ, ଖାଲି ଲଗାଉନାହାନ୍ତି ସେମାନଙ୍କ ଯତ୍ନ ମଧ୍ୟ ନିଅନ୍ତି ଘନଶ୍ୟାମ। ପ୍ରତିଦିନ ସକାଳୁ ଉଠି ନୂଆ ଗଛ ଲଗାଇବା ତାଙ୍କ ଅଭ୍ୟାସ। ଗଛ ଲଗାଇବା ପରେ ସେଥିରେ ନୂଆ କନା ବାନ୍ଧି ଗଛକୁ ପୂଜା କରନ୍ତି। ଏତିକି ନୁହେଁ, ଜନସଚେତନତା ପାଇଁ ପ୍ରତିବର୍ଷ ସେ ଗଛ ବାହାଘରର ଆୟୋଜନ ମଧ୍ୟ କରିଥାନ୍ତି। ପରିବେଶ ରକ୍ଷା ହେବ, ଗଛ ନଥିଲେ ପରିବେଶ ରକ୍ଷା ହେବ କେମିତି? ପ୍ରଚଣ୍ଡ ଖରାରେ ମୁଣ୍ଡ ତାତିଯିବ, ଲୋକ ହଇରାଣ ହେବେ ଛାଇ ଟିକେ ପାଇଁ। ସେଥିପାଇଁ ମୁଁ ଆଗାମୀ ପିଢ଼ିକୁ ଲକ୍ଷ୍ୟ କରିକି ଗଛ ଲଗାଉଛି। ଆମ ଅଞ୍ଚଳରେ ଯାହା ଯେତିକି ଗଛ ଲାଗିଛି ସେଥିରେ ଅଧାରୁ ଉର୍ଦ୍ଧ ଗଛ ଘନଶ୍ୟାମ ସାହୁ ଲଗାଇଛନ୍ତି। ପ୍ରତିଦିନ ସକାଳୁ ଉଠି ଗଛ ଲଗାଇବା, ଗଛକୁ ପାଣି ଦେବା, ଏଇଟା ତାଙ୍କର କାମ। ଆଜି ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ଗଛର କ୍ଷତି କରନ୍ତି ବା ଡାଳ ହାଣି ନେଇକି ପଳାଉଛନ୍ତି, ଗଛ ହାଣିକି ନେଇକି ପଳାଉଛନ୍ତି, ସେ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସି ଅଭିଯୋଗ କରନ୍ତି। 1978 ମସିହାରେ ଘଟିଥିବା ପ୍ରଳୟଙ୍କରୀ ପୁରୁଣା ବାନ୍ଦଗୋଡ଼ା ଘୂର୍ଣ୍ଣିବାତ୍ୟାରେ ପ୍ରଭାବିତ ହୋଇ ଗଛ ଲଗାଇବା ଆରମ୍ଭ କରିଥିଲେ ଘନଶ୍ୟାମ। ସେହିଦିନଠାରୁ ଆରମ୍ଭ ହୋଇଥିବା ଅଭ୍ୟାସ ଏବେ ନିଶାରେ ପରିଣତ ହୋଇଛି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ତାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି।
ଆମ ପୁଅ ଝିଅଙ୍କର ବାହାଘର କରୁଥିଲା ବେଳେ ତାଙ୍କର ଭବିଷ୍ୟତର ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ, ବଂଶକୁ ବୃଦ୍ଧି କରିବା ପାଇଁ, ସିଏ ଗଛର ବଂଶ ବୃଦ୍ଧି ପାଇଁ ଗଛ ଗଛ ଭିତରେ ପ୍ରତ୍ୟେକ ବର୍ଷ ଅତି ଆଡମ୍ବର ଭାବରେ ଲୋକମାନଙ୍କୁ, ଆଖପାଖର ଲୋକମାନଙ୍କୁ ନିମନ୍ତ୍ରଣ କରି ଗଛ ବିଭାଗର ମଧ୍ୟ ଗୋଟିଏ କରୁଛନ୍ତି। ଦୀର୍ଘ 40 ବର୍ଷ ହେଲା ଅବିରତ ଭାବରେ ଏ ପ୍ରଚେଷ୍ଟା ତାଙ୍କର ଲାଗି ରହିଛି। ଏ ବୁଢ଼ା ଲୋକ କଟୁରୀ ଖଣ୍ଡିଏ, କତା ଖଣ୍ଡିଏ, ବାଲ୍ଟି ଖଣ୍ଡିଏ ଧରିକି ପାଣି ନେଇକିନା ଗଛ ମୂଳେ ଦେଇକି ଖରା ତରାରେ ବଞ୍ଚେଇଛନ୍ତି। ବୟସର ସାୟାହ୍ନରେ ଘନଶ୍ୟାମ ସାହୁ ଏବେ ବି ବୃକ୍ଷରୋପଣ କରୁଛନ୍ତି, ଯାହା ଆଗାମୀ ପିଢ଼ି ପାଇଁ ସାଜିଛି ପ୍ରେରଣାର ଉତ୍ସ। ଅଳତି ଗାଁର ଅଭୟ ମହାପାତ୍ର, ଇଟିଭି ନ୍ୟୁଜ। ଦେଖିବା ରାଜ୍ୟର ଆଉ କିଛି ଖବର ସଂକ୍ଷେପରେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଭାଟକୁମରଡ଼ାର ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। କଲେଜରେ ଲାଗି ରହିଥିବା ଅବ୍ୟବସ୍ଥା ବିରୋଧରେ ଛାତ୍ରଛାତ୍ରୀ ଶ୍ରେଣୀବର୍ଜନ କରିବା ସହ ଶୋଭାଯାତ୍ରା ଏବଂ ବିକ୍ଷୋଭ କରିଥିଲେ। ଏ ସମସ୍ତ ସମସ୍ୟାର ସମାଧାନ ପାଇଁ 7 ଦିନର ମହଲତ ଦେଇଛନ୍ତି ଛାତ୍ରଛାତ୍ରୀ। ଗ୍ରାମସାଥୀଙ୍କୁ ମାସିକ 6,000 ଟଙ୍କା ଦରମା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ ପାଇଁ ଦାବି ହୋଇଛି। ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ପଶ୍ଚିମାଞ୍ଚଳ ସ୍ତରୀୟ ଗ୍ରାମସାଥୀ ସମାବେଶ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କନିଷ୍ଠ ଶିକ୍ଷକ ମାନ୍ୟତା ଦାବି କରି ଧାରଣା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟର ଅସ୍ଥାୟୀ ସାନ୍ତାଳୀ ଭାଷା ଶିକ୍ଷକ ସଂଘ। ଏପଟେ ଜିଲ୍ଲା ଜଳବିଭାଜିକା ମିଶନରେ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଠିକା କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ। ନିୟମିତ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ଏହି ଆନ୍ଦୋଳନ କରାଯାଇଥିଲା। 2 ବର୍ଷ ହେବ ଦରମା ମିଳିନଥିବାରୁ ଜିଲ୍ଲାପାଳ ଅଫିସ ଘେରାଉ। ବାଲେଶ୍ୱର ଜିଲ୍ଲା ଜୀବିକା ମିଶନ ଅଧୀନରେ କାମ କରୁଥିବା ମହିଳା କର୍ମଚାରୀ କରିଛନ୍ତି ଜିଲ୍ଲାପାଳ ଅଫିସ ଘେରାଉ। ବାରମ୍ବାର ଦାବି କରି ବିଫଳ ହେବା ପରେ ଆଜି ଏଭଳି ପଦକ୍ଷେପ ନେଇଥିଲେ ମହିଳା କର୍ମଚାରୀ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 23ତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ। ରାଜ୍ୟବ୍ୟାପୀ ଆସିଥିବା 1500ରୁ ଅଧିକ ପ୍ରତିଯୋଗୀ ଏବଂ କଳାକାରଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା। ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁବ ମହୋତ୍ସବ। ବୁଲେଟିନ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ହାରିଲେ ଋଷି, ଜିତିଲେ ଭୁବନେଶ୍ୱର, ବଛା ହେଲା ବରଗଡ଼ ଧନୁଯାତ୍ରାର ନୂଆ କଂସ। ଇଣ୍ଟରଭ୍ୟୁରେ 22 ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜି ମାରିଲେ ଭୁବନେଶ୍ୱର ପ୍ରଧାନ। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସିଟି ହସ୍ପିଟାଲ, ମିଳିଲାନି ବେଡ୍, ୱାର୍ଡ ଚଟାଣରେ ପ୍ରସବ, ଡାକ୍ତରଙ୍କ ଅବହେଳାକୁ ଦାୟୀ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ। ଚାଷୀଙ୍କୁ ହତାଦର, ଓପିସି କାରବାରକୁ ବିରୋଧ, ପୁରୀ ନିମାପଡ଼ା ବ୍ଲକ ଅଫିସରେ ଧସେଇ ପଶିବା ବେଳେ ପୋଲିସ ବିଜେପି କର୍ମୀ ଖଣ୍ଡ ଯୁଦ୍ଧ, ନବରଙ୍ଗପୁରରେ ମକା ଚାଷୀଙ୍କ ଆନ୍ଦୋଳନ। ପୁଣି ଦାଦନ ଯାତନା, ଗୁଜରାଟରେ ବନ୍ଧା ପଡ଼ିଛନ୍ତି ବାଲେଶ୍ୱର ବସ୍ତାର 12 ଯୁବକ, ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ପରିବାର, ଅଧିକାରୀଙ୍କ ଅସହଯୋଗ ଅଭିଯୋଗ। ଏବଂ ଖୁବ୍ ଶୀଘ୍ର ପୁରୀରେ ପ୍ରିପେଡ୍ ଅଟୋ ସେବା, ଡିସେମ୍ବର 7ରୁ ପୁରୀ ରେଳ ଷ୍ଟେସନରୁ ଆରମ୍ଭ ହେବ ନୂଆ ସେବା, ଅଟୋ ଓ ଟ୍ୟାକ୍ସି ସଂଘ ସହ ପ୍ରଶାସନ ଏବଂ ପୋଲିସର ଆଲୋଚନା। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ, ସମୟ ହୋଇଛି ବୁଲେଟିନକୁ, ଏଇଠି ରଖୁଛୁ, ନମସ୍କାର।